मधुमय माँ परम प्रभु श्री अरविंद उपस्थित समस्त मातृप्रेम भाई और भौणी मैंने आज दिव्य मुहूर्त आम दिव्य जीवन ग्रंथ पाठ कर आमर विषय वस्तु हूँ दि टू नेगेशंस दि रिफ्यूजल ऑफ दि एसेटिक बैराग्य नीति 13 अनुच्छेद मैंने आलोचना को आनी भवेश भाई आमको सुंदर भाव ये विषय वस्तु गुड़िक उपस्थापन कर प्रांजल भाव बुझे आसान मु भवेश भाई को अनुरोध करी आम आगे तापर तार पूर्वापर संपर्क रक्षा करी आम मान को आहरी विषय भितर को प्रवेश कराने भवेश भाई करुणामय माँ परम प्रभु श्री अरविंद दिव्य जीवन ग्रंथ अध्ययन वर्गर प्रातः अधिवेशन में जोग दौर समस्त मातृ शिशु भाई भौणी मानू अंतर अनेक अनेक शुभेच्छा और कृतज्ञता आम जहा गत क्लास रे पढ़ी तार पुनरावृत्ति कर तापरे आमे आजिरो नूतन अध्ययन को जीवा आमे एक कथा पढ़ी जे विश्व चेतनार जो माने संस्पर्श लाभ करुछंती दि मैन हु हैज हैड कंटैक्ट विथ इट इज दिस कॉस्मिक कॉन्शियसनेस ये जो विश्व चेतनार जो माने संस्पर्श लाभ करुछंती सेगुड़िक प्रकृत पाइबा परे आमको दुईटी वास्तवता सहित दुईटी सत्य सहित परिचय मिल गोटी हला आमे निजर गोटे जीवन बचुछंती व्यक्ति चेतना भितर एई वास्तव पृथ्वी एई पार्थिव जगत रे तार किसी वास्तवता रही तार किसी सत्य रही से वास्तवता और सत्य सहित आम परिचय रही आजन्म जन्मरु आम जहा सहित परिचित ताकि पार्थिव जीवन रत्य गुड़िक कितु जिते बे बृहत्तर भूमि को जीवा आम बृहत्तर भूमि कहले विश्व चेतना से वास्तवता टी किभली भाव आम अनुभव करवा विश्व चेतना हूँ आमर ये पार्थिव भौतिक चेतना ठारु वास्तवता ठारु आहुरी अधिक वास्तव हुई ए ग्रेटर देन द फिजिकल रियलिटी रियल टू इटसेल्फ रियल इन इट्स इफेक्ट्स एंड वर्क्स को को जगह रियल ना तार प्रभाव रे सीए अधिक वास्तव तार कार्य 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 प्रणाली रे सीए अधिक वास्तव एवं ता संगरे से ए जो फिजिकल रियलिटी रही आमर भौतिक वास्तव वास्तवता ताठरो मध्य अधिक वास्तव आमे भाबु जो व्यक्ति चेतनारे बंचिवाटा सहज कि विश्व चेतनारे बंचिवाटा सहज एई जो मनुष्य पाखरे गोटे डिलेमा थाए गोटे द्वंद थाए जे प्रकृतरे विश्व चेतना तो से गोटे बड़ व्यापक विषय ताकु नहीं कौन सतरे आम व्यक्तिगत जीवन टी बंचे हो आमे आमर जो व्यक्ति चेतना को नहीं आम जो पार्थिव जीवन टी बचुचु सहज अच्छा जन्म जन्म धरी आम से बचुचु आमर समस्त चेतना अवचेतना ये अभ्यस्त विश्व चेतना नुआ कनसेप्ट नुआ कथे आसीज आम केमी ग्रहण करवा तेणु यही जगह प्रभु आमको बहुत स्पष्ट रूपे कहीदे जे आमर ये
ବ୍ୟକ୍ତି ଚେତନାର ଭୌତିକ ବାସ୍ତବତା ଠାରୁ ଆହୁରି ଅଧିକ ବାସ୍ତବତା ତା ମଧ୍ୟରେ ରହିଛି। ଆଉ ଏକଥା ମଧ୍ୟ ଆମେ ଉଦାହରଣ ସହରେ କହିଥିଲେ ଯେ ଯେଉଁମାନେ ବିଶ୍ୱ ଚେତନାକୁ ନେଇ ବଞ୍ଚନ୍ତି ସେମାନଙ୍କର ଯେଉଁ ବାସ୍ତବତାର ଯେଉଁ ପ୍ରଭାବ ଆଉ ସେମାନଙ୍କର କର୍ମର ଧାରା ଏସବୁ ଗୁଡ଼ିକ ଅଧିକ ବାସ୍ତବ ହୋଇଥାଏ ଏବଂ ଅଧିକ ପ୍ରାଞ୍ଜଳ ହୋଇଥାଏ। ତାପରେ ଆମେ ଏକଥା ପଢ଼ିଥିଲେ ଏଣ୍ଡ ଇଟ୍ ଇଟ୍ ଇଜ୍ ଏଣ୍ଡ ଏଜ୍ ଇଟ୍ ଇଜ୍ ଦସ୍ ରିଅଲ୍ ଟୁ ଦ ୱାର୍ଲ୍ଡ ହୁଇଚ୍ ଇଜ୍ ଇଟ୍ସ ଓନ୍ ଟୋଟାଲ୍ ଏକ୍ସପ୍ରେସନ୍ ସୋ ଇଜ୍ ଦ ରିଅଲ୍ ଟୁ ଇଟ୍ ବଟ୍ ନଟ୍ ଏଜ୍ ଏନ୍ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ। ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ କହିଲେ ସ୍ୱତନ୍ତ୍ର ସତ୍ତା। ଆମେ ଏଇ ଯେଉଁ ସ୍ୱତନ୍ତ୍ର ସତ୍ତା ରୂପେ ଏଜ୍ ଏନ୍ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ହୁଏତ ପୃଥିବୀର ଯେଉଁ ବାସ୍ତବତାଟି ସେଇ ଜାଗାରେ କ'ଣ ହବ ନା କମ୍ପ୍ରମାଇଜ୍ ହବ, କେମିତି ହବ ନା ଏଣ୍ଡ ଏଜ୍ ଇଟ୍ ଇଜ୍ ଦସ୍ ରିଅଲ୍ ଟୁ ଦ ୱାର୍ଲ୍ଡ ହୁଇଚ୍ ଇଜ୍ ଇଟ୍ସ ଓନ୍ ଟୋଟାଲ୍ ଏକ୍ସପ୍ରେସନ୍, ମାନେ ବିଶ୍ୱ ଚେତନାର ଏଇଟା ହେଉଛି ତାର ସମ୍ପୂର୍ଣ୍ଣ ଚେତନାର ଏଇ ବାସ୍ତବ ଚେତନାଟି ବା ପାର୍ଥିବ ଚେତନାଟି ଗୋଟିଏ ଅଭିନ୍ନତା ବା ତାରି ଭିତରେ ଗୋଟେ ବଡ଼ ଭିତରେ ଗୋଟେ କ୍ଷୁଦ୍ର ଯେଭଳି ରହିଥାଏ ସେଇଭଳି ଗୋଟେ ବ୍ୟକ୍ତି ଚେତନାଟି ଗୋଟେ ବିଶ୍ୱ ଚେତନାର ପରିପ୍ରେକ୍ଷୀରେ ଦେଖିଲେ ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ନାହିଁ, ସେ ବିଶ୍ୱ ଚେତନାର ଅନ୍ତର୍ଗତ ବିଷୟ, ତାର ପାର୍ଟ ଆଣ୍ଡ ପାର୍ସଲ, ତାର ଅଂଶ ବିଶେଷ। ତେଣୁ ଆମେ ଯେତେବେଳେ ଆସୁଛୁ ଆଉ ଟିକେ ଫର୍ ଇନ୍ ଦେଟ୍ ହାୟର୍ ଆଣ୍ଡ ଲେସ୍ ହାମ୍ପର୍ଡ ଏକ୍ସପିରିଏନ୍ସ ୱି ପରସିଭ୍ ଦେଟ୍ କନ୍ସିୟସନେସ୍ ଆଣ୍ଡ ବିଙ୍ଗ୍ ଆର୍ ନଟ୍ ଡିଫରେଣ୍ଟ। ଏଇ ଜାଗାରେ ଚେତନା ଓ ସତ୍ତା ପରସ୍ପର ଠାରୁ ଅଲଗା ନୁହନ୍ତି ବିଶ୍ୱ ଚେତନାର ସ୍ଥିତିରେ। ବଟ୍ ଅଲ୍ ବିଙ୍ଗ୍ ଇଜ୍ ଏ ସୁପ୍ରିମ୍ କନ୍ସିୟସନେସ୍, ପ୍ରତ୍ୟେକ ସତ୍ତା ହେଉଛି ଗୋଟେ ସର୍ବୋଚ୍ଚ ଚେତନାର ଅଧିକାରୀ। ଅଲ୍ କନ୍ସିୟସନେସ୍ ଇଜ୍ ସେଲ୍ଫ ଏକ୍ଜିଷ୍ଟେନ୍ସ, ସମସ୍ତ ଚେତନା ସ୍ୱୟଂ ପ୍ରତିଷ୍ଠ, ଏଟର୍ନାଲ୍ ଇନ୍ ଇଟ୍ ସେଲ୍ଫ, ସେଗୁଡ଼ିକ ଶାଶ୍ୱତ, ରିଅଲ୍ ଇନ୍ ଇଟ୍ସ ୱାର୍କସ୍, କର୍ମ ଦୃଷ୍ଟିରୁ ବାସ୍ତବ, ଆଣ୍ଡ ନାଇଦର୍ ଏ ଡ୍ରିମ୍ ନର୍ ଏନ୍ ଇଭଲ୍ୟୁସନ୍। ଏଇଟା ସ୍ୱପ୍ନ ନୁହେଁ କି ସେଇଟା ଗୋଟେ ମାନେ ବିବର୍ତ୍ତନ ଭିତରେ ଆଉ ପ୍ରକ୍ରିୟା ପଡ଼େ ନାହିଁ। ବିବର୍ତ୍ତନ ଭିତରେ କେଉଁଟା ଆସିବ ନା ବ୍ୟକ୍ତି ଚେତନାଟି ଆସିବ, ବିଶ୍ୱ ଚେତନାଟି ବିବର୍ତ୍ତିତ କେଉଁଠି ହବ ତାର ସେ ତ ଗ୍ରେଟର ଫର୍ମ ନା, ମଣିଷଟି ଇଭଲ୍ୟୁଟେଡ୍ ହେଇକି ବ୍ୟକ୍ତି ଚେତନାଟି ବା ବ୍ୟଷ୍ଟି ଚେତନାଟି ଇଭଲ୍ୟୁସନ୍ ହେଇକି ବିଶ୍ୱ ଚେତନାକୁ ରୂପାନ୍ତରିତ ହବ। ତେଣୁ ବିଶ୍ୱ ଚେତନାର ଆଉ ରୂପାନ୍ତର ସେଠି ସମ୍ଭବ ନୁହେଁ, ଆଉ ସେଇଟା ମଧ୍ୟ ଆମକୁ ଗୋଟେ ସ୍ୱପ୍ନ ଭଳି ଅବାସ୍ତବ ବି ନୁହେଁ, ତାହା ହେଉଛି ବାସ୍ତବ ଏବଂ ଗ୍ରେଟର ଗୋଟେ ଗ୍ରେଟର ସେନ୍ସରେ ଏଇଟା ଅଧିକ ବାସ୍ତବ ଆମର ଏଇ ବ୍ୟକ୍ତି ଚେତନା ବା ପାର୍ଥିବ ଚେତନା ଠାରୁ। ବହୁତ କ୍ଲିଅର ଟର୍ମରେ ଆପଣଙ୍କ ବିଶ୍ୱ ଚେତନା ଓ ବ୍ୟକ୍ତି ଚେତନା ଭିତରେ ଥିବା ପାର୍ଥକ୍ୟ ଗୁଡ଼ିକୁ କୁହାଗଲା, ବା ବ୍ୟକ୍ତି ଚେତନା କାହିଁକି ଇଭଲ୍ୟୁସନ୍ରେ ମାର୍ଗରେ ଯାଇ ଗୋଟେ କସ୍ମିକ କନ୍ସିୟସନେସ୍ ପାଖରେ ବିଶ୍ୱ ଚେତନା ପାଖରେ ପହଞ୍ଚିବ, ଯେଉଁଠି କ'ଣ ହବ ନା ସେ ସୁପ୍ରିମ୍ କନ୍ସିୟସନେସ୍ ଲାଭ କରିବ ଆଉ ସେଲ୍ଫ ଏକ୍ଜିଷ୍ଟେନ୍ସ ଲାଭ କରିବ, ଏଟର୍ନାଲିଟି ଲାଭ କରିବ, ତାର ରିଅଲ୍ ଇନ୍ ଇଟ୍ସ ୱାର୍କସରେ ଲାଭ ପହଞ୍ଚିବ। ତେଣୁ ଏତିକି ଆପଣଙ୍କୁ ଲାଭ ହବ, ଏଟର୍ନିଟି ନିକଟରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଏହି ବିଶ୍ୱ ଚେତନା ନିକଟରେ ପହଞ୍ଚିବାକୁ ପଡ଼ୁଛି। ଆମେ ଏତିକି ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ, ପରବର୍ତ୍ତୀ କଥା ଗୁଡ଼ିକ ପଢ଼ିବା। ଦ ୱାର୍ଲ୍ଡ ଇଜ୍ ରିଅଲ୍ ପ୍ରେସାଇଜଲି ବିକଜ୍ ଇଟ୍ ଏକ୍ଜିଷ୍ଟ ଓନ୍ଲି ଇନ୍ କନ୍ସିୟସନେସ୍, ଫର୍ ଇଟ୍ ଇଜ୍ ଏ କନ୍ସିୟସ୍ ଏନର୍ଜି ୱାନ୍ ୱିଥ୍ ବିଙ୍ଗ୍ ଦଟ୍ କ୍ରିଏଟ୍ସ ଇଟ୍।
जो जगतर वास्तवता पार्थिव वास्तवता सेटा प्रिसाइजली यदि हम बुझा बिकज इट एक्जिस्ट ओनली इन कॉन्शियसनेस चेतन मुख्यतः तिष्ठि रही थाए फॉर इट इज कॉन्शियस एनर्जी वन विथ बीइंग दैट क्रिएट्स इट ताहले आम देखु जो चित शक्ति जहाँ ये विश्व को जगत को निर्माण कर तारी भितर तारी सत्ता है से रही था आम कह चैतन्यटा हूँ ये पृथ्वीर सत्ता जो कॉन्शियस एनर्जीटा यही पृथ्वी आम वस्तु मान देखु आम भाव बोधे गोटे मेटेरियल वर्ल्ड किंतु यार प्रकृत सत्ता गुड़िक हूँ चैतन्य सत्ता सब सत्ता भितर कॉन्शियसनेस रही कॉन्शियसनेस गुड़िक से जीव शक्ति प्रकृत वस्तु रूप से रूपातरित तेणु आम जदि देखु से कारण पृथ्वीटी हूँ सत्य कारण जी गोटे सत्यर द्वारा निर्मित होती पृथ्वी को मिथ्या कही लोक मानी एभली एक विराट जुक्ति को जिते आम उपस्थापित करूँ ए विषय आम बहुत सावधान रहा उचित कारण पृथ्वी मिथ्या जीवन मिथ्या यही गोटे धारणा को हजार हजार वर्ष धरी एटी फ्लोट करा जाएगी एवं ताको अनेक अनेक जीवन असत्ता मानि नहीं बिना विवाद मानि नहीं तो से जगार जीवन सत्य एवं पृथ्वी सत्य यही कथाटी को जिते प्रभु प्रतिष्ठा करते कहते जदि गोटे सत्य सत्ता माने चेतना हूँ पृथ्वीर सत्ता आ चेतना हूँ सत्य ताहले पृथ्वी मध्य सत्य कारण तार सत्ता टी जो सत्तारु निर्मित होई से सत्ता टी सत्य होइतिबा कारण ए पृथ्वी जेहेतु से सत्तार अंतर्गत बा से चैतन्य सत्ता निश्चित भाव ये मध्य सत्य अटे ये कथा उपरे आमे केते चिंता कले जाए कि पृथ्वीर वास्तवता टी पृथ्वीर सत्य टी जीवन सत्य टी आम अनुभव कर भावी ये गोटे महार्घ उपहार समस्त को सरा पृथ्वी को जो मनीष भल भाव बुझीपर जे आम समस्ते एक विराट चेतनार सत्ता भाव ये अवस्थित रही समग्र पृथ्वीर जड़ जगत एवं प्राण जगत ये सबकि एपरिक मन जगत मध्य से विराट चेतनार सत्ता भाव उपस्थित रही ताले यदि पृथ्वी सत्य आम एक पढ़ीपर इट इज दि एक्जिस्टेन्स ऑफ मटेरियल फॉर्म इट इज दि एक्जिस्टेन्स ऑफ मटेरियल फॉर्म इन इट्स ओन राइट apart from the self illumined energy which assumes the form tale jo self illumined energy jeta ko ame conscious force boli kahuchu chit shakti je atma alokita shakti atma sandipita shakti ye atma pratishtha shakti madhyam ebong se hochi eternity madhyam je shashwat madhyam सेल्फ इल्यूमाइंड एनर्जी रूप परिग्रहण करज्यूम्स दि फॉर्म कहार रूप वस्तु मानकर पदार्थ मानकर रूप को से परिग्रहण करदि वस्तु पदार्थर रूपटी सेल्फ इल्यूमाइंड एनर्जी ग्रहण ताले आमे जो मटेरियल फॉर्म रूप से एक्जिस्टेंस गुड़ी को देखु जड़ रूप से सत्ता गुड़ी को देखु समस्त देखु कबाटा चेयर छेली मेंढा जग ग्लास मग टेबुल जहाँ किसी पृथ्वी से रही सब जड़ रूप से रही कि जड़ रूप गुड़िक गोटे सेल्फ इल्यूमाइंड एनर्जी भितर रूप ग्रहण कर
that would be a contradiction of the truth of things. Peto eta gote self contradiction pari lagi pare kaiki ma gotiye samare eta hochi mane amuku laguchi chaitanya bhitar asichi au si self fellow mind energy ti rupa parigrahan karichi au anya arthare ye gote jada vritti tar raichi ame ja ku mane bhabuchu ye hoche nirjiva au nischetan ତା ପାଖରେ ଚେତନ ନାହିଁ ତାହେଲେ ଯେ ଚେତନାରୁ ତିଆରି କଥାଟି ସେ ପୁଣି ନିଶ୍ଚେତନ କେମିତି କଣ୍ଟ୍ରାଡିକ୍ସନ୍ ହେଉଛି କି ନାହିଁ ତେଣୁ ଯଦି ଏଟା ଚେତନାର ଉପାଦାନ ଚେତନା ଭିତରୁ ନିର୍ମାଣ ହେଇଛି ତାହେଲେ ଆକୁ ନିଶ୍ଚେତନ କୁହାଯାଇପାରିବ ନାହିଁ ଏ ଫେଣ୍ଟା ସ୍ମଗୁରିଆ ଏ ଗୋଟେ ଭଲ ଭଲ ଶବ୍ଦ କେତେଟା ବ୍ୟବହାର କରାହେଇଛି ଆମେ ଯଦି ଏଇଭଳି ଗୋଟେ ଭୟଙ୍କର ଅବସ୍ଥା ଆସେ ତାହେଲେ ଗୋଟେ ଫେଣ୍ଟା ସ୍ମଗୁରିଆ ତିଆରି ହେବ ଯାହାକି ବାସ୍ତବ ସତ୍ୟର ଗୋଟେ ବିରୁଦ୍ଧାଚରଣ ବା ଏପରି ହେଇପାରିବ ଗୋଟେ ନାଇଟମେୟାର ଗୋଟେ ନିତାନ୍ତ ଭୟଙ୍କର ସ୍ୱପ୍ନ ବା କିମ୍ବା ଗୋଟେ ଅସମ୍ଭବ ମିଥ୍ୟା ହେଇକି ଥାନ୍ତା ଯଦି ଏଇ ନିଶ୍ଚେତନାଟି ବା ଏଇ ଜଡ଼ ପଦାର୍ଥ ଗୁଡ଼ିକ ପ୍ରକୃତିରେ ସେଇ ବିରାଟ ଚେତନାର ଅନ୍ତର୍ଗତ ହେଇ ରହିନଥାନ୍ତେ ତାହେଲେ ଇଏ ଗୋଟେ ଫାଣ୍ଟାସ୍ମାଗରିଆ ଅର୍ଥାତ୍ ନିତାନ୍ତ ଅବାସ୍ତବ କଳ୍ପନାର ଗୋଟେ ପ୍ରଦର୍ଶନୀ ଅବାସ୍ତବ କଳ୍ପନାର ଏକ ପ୍ରଦର୍ଶନୀ ରୂପରେ ଆଉ ଗୋଟେ ନାଇଟମେୟାର ଗୋଟେ ଦୁଃସ୍ୱପ୍ନ ଭଳି ଆଉ ଗୋଟେ ଇମ୍ପସିବୁଲ୍ ଫଲ୍ସୁଟ୍ ନିତାନ୍ତ ଅସମ୍ଭବ ମିଥ୍ୟା ଭଳି ଏସବୁ ଦିଶିଥାନ୍ତା କୌଣସି ନୀତି କୌଣସି ବିଶ୍ୱବିଧାନ କୌଣସି ପ୍ରକାର ନିଶ୍ଚିତତା କୌଣସି ଗୋଟେ ଧର୍ମ ଧର୍ମ କହିଲେ ଏଇ ମାନେ ହିନ୍ଦୁ ମୁସଲମାନ ବୁଝିବେନି ଧର୍ମ କହିଲେ ପ୍ରତ୍ୟେକ ପଦାର୍ଥର ଗୋଟେ ଗୁଣ ରହିଛି ଆମେ ସବୁ ଛୋଟବେଳେ ପଢୁଥିଲେ ବିଜ୍ଞାନ ବହିରେ ସବୁଥିରେ ପଢାଯାଏ ଉଦ୍ଜାନର ଧର୍ମ ଅମ୍ଳଜାନର ଧର୍ମ ଆପଣ ସବୁ ପଢିଥିବେ ଓଡ଼ିଆ ସାଇନ୍ସ ବହିରେ କିନ୍ତୁ ପରେ ଯେତେବେଳେ ଇଂରାଜୀରେ ଆମେ ପଢିଲେ ସେଟା ଲେଖା ହେଇଥିବ ପ୍ରପର୍ଟିଜ୍ ଅଫ୍ ଅକ୍ସିଜେନ୍ ପ୍ରପର୍ଟିଜ୍ ଅଫ୍ ହାଇଡ୍ରୋଜେନ୍ ପ୍ରପର୍ଟିଜ୍ ଅଫ୍ ଆଇରନ୍ ସବୁ ପଦାର୍ଥର ପ୍ରପର୍ଟି ରହିଛି ସେ ପ୍ରପର୍ଟିଟା ହେଉଛି ତାର ଓଡ଼ିଆ ହେଉଛି ଧର୍ମ ଯଦି ଏଇଟା ଗୋଟେ ଫାଣ୍ଟାସ୍ମାଗରିଆ ହେଇଥାନ୍ତା କି ଏଟା ଗୋଟେ ନାଇଟମେୟାର ହେଇଥାନ୍ତା କି ଏଟା ଗୋଟେ ଇମ୍ପସିବୁଲ୍ ଫଲ୍ସୁଡ୍ ହେଇଥାନ୍ତା ଏହା ଭିତରେ ସତ୍ୟ ଉପାଦାନ ନଥାନ୍ତା ଚେତନାର ଉପାଦାନ ନଥାନ୍ତା ଚେତନାର ଉପସ୍ଥିତି ନଥାନ୍ତା ତାହେଲେ କ'ଣ ସଙ୍କଟ ହୁଅନ୍ତା ନା କାହାରି କିଛି ଧର୍ମ ନଥାନ୍ତା କାହାରି କିଛି ଗୁଣ ନଥାନ୍ତା ମାନେ ବେଳେବେଳେ ଅମ୍ଳଜାନ ଆପଣଙ୍କୁ ଜଳିବାରେ ସାହାଯ୍ୟ କରନ୍ତା କେବେ କେବେ କରନ୍ତା ନାହିଁ ମାନେ କେବେ କେବେ ବରଫ ଥଣ୍ଡା ଲାଗନ୍ତା କେବେ କେବେ ଲାଗନ୍ତା ନାହିଁ ଏମିତି ସ୍ଥିତି ହୁଏ ନାହିଁ ପ୍ରତ୍ୟେକ ପଦାର୍ଥ ତାର ଗୁଣଧର୍ମକୁ ନିର୍ବାହ କରନ୍ତି ନିଶ୍ଚିତ ଭାବରେ କରନ୍ତି ଏଇ ଯେଉଁ କଥାଟି ସେମାନେ କରୁଛନ୍ତି ଏଇ କଥା ପ୍ରମାଣିତ କରୁଛି ଯେ ସେମାନେ ଗୋଟେ ବାସ୍ତବତାକୁ ସ୍ୱୀକାର କରିଛନ୍ତି ଏଇ କାରଣରୁ ନା ସେମାନେ ଗୋଟେ ବଡ଼ ଚେତନା ଭିତରୁ ଉତ୍ସାହିତ ହେଇକି ଆସିଛନ୍ତି ବଡ଼ ଚେତନା କହିଲେ ଆମେ ଏହା ବୁଝିବା ବିଶ୍ୱଗତ ଚେତନା ବା କସ୍ମିକ କନସିୟସନେସ୍ର ପାର୍ଟ ଆଣ୍ଡ ପାର୍ସଲ ହେଇକି ସେ ଇଣ୍ଡିଭିଜୁଆଲ କନସିୟସନେସ୍ ଗୁଡ଼ିକ ରହିଛନ୍ତି ବଟ୍ ଦିସ୍ କନସିୟସ୍ ବିଙ୍ଗ୍ ନେକ୍ସଟ ପାରାଗ୍ରାଫ୍ ବଟ୍ ଦିସ୍ କନସିୟସ୍ ବିଙ୍ଗ୍ ହ୍ୱିଚ୍ ଇଜ୍ ଦ ଟ୍ରୁଥ୍ ଅଫ୍ ଦି ଇନ୍ଫାନାଇଟ୍ ଏଇ ଯେଉଁ ଆମେ ଚେତନା ସତ୍ତା ଇଏ ଟ୍ରୁଥ୍ ଅଫ୍ ଦି ଇନ୍ଫାନାଇଟ୍ ସୁପର ମାଇଣ୍ଡ ଇଜ୍ ମୋର୍ ଦେନ୍ ଦି ୟୁନିଭର୍ସ ତାହେଲେ ଇଏ କାହାର ସତ୍ୟ ନା ଅଫ୍ ଦି ଇନ୍ଫାନାଇଟ୍ ସୁପର ମାଇଣ୍ଡ ଅନନ୍ତ ଅସୀମ ଅତି ମାନସର ସିଏ ହେଉଛି ପାଠ
is more than the universe. Ida ete bada. It is in ete infinite. The infinite ra gota parikalpana ta ame kari pariba nahi, kintu tathapi bi etiki kahi pariba je it is more than the universe. Ye biswa tharu gariyan ba bada and lives independently in its own inexpressive infinity as well as the cosmic harmonies. Tahale joutaku ame ei antahina atimanasara satya rupare pauchu jo chitsatta taku je jo chitsatta e padartha sakalku janma deichi विश्व भितर से सचेतसत्ता सीमाबद्ध हो रही ना इट इज मोर देन द यूनिवर्स विश्व ताको बांधि पारे ना आपण विश्वर दृष्टि से चेतना को अनुभव करें ना लिवस इंडिपेंडेंटली यार इंडिपेंडेंट कौटी बाटर से डिपेंडेंट है कि ना विश्व तापर निर्भर कर उपरे से चेतना निर्भर करे ना लिव्स इंडिपेंडेंटली इन इट्स ओन इनएक्सप्रेसिबल इनफिनिटी मान जोड़ाक प्रकाशित करहबनी से ही गोटे आनंद मध्य से रही था तेणु एज वेल एज इन द कॉस्मिक हार्मोनीज ये विश्वर सब संगति गुड़िक भितर भी से रही था छंद विश्व छंद भितर भी से रही था ताले एको किए सब अनुभव करिवे जदि जने से विश्व पुरुष ही नथिवे बा निजे चैतन्य मूर्ति ही नथिवे आउ ई विश्वर छंद को नियंत्रण करथुबा विश्वर ठारु ऊर्धरे थिबा बा विश्व भितर सीमाबद्ध ही नथिबा एवं अत्यंत माने को आजो इंडिपेंडेंट नियति पक्षरे कहारी द्वारा प्रभावित हो नथुबा गोटे विराट इनफाइनाइट सुपर माइंड किए परिकल्पना करि परिबो तापरे प्रभु कहुचंती वर्ल्ड लिव्स बाय दैट दैट डजंट लिव बाय द वर्ल्ड जगत तांक द्वारा बंचिछि का द्वारा से इनफाइनाइट सुपर माइंड द्वारा तिष्ठि रहिछि जगत जो तिष्ठि रहिछि सेतार मूल कथाटी हूँ से अनंत अतिमानस किंतु दैट डजंट लिव बाय द वर्ल्ड ये जगत द्वारा सी बची ना जेहेतु से यूनिवर्स ठार भी बड़ ये विश्व सहित से इंडिपेंडेंट किंतु विश्व छंद को से नियमित करती बर्तमान आम बुझे जे जगत तांको भितरे तिष्ठि रहिछि किंतु से जगत भितरे तिष्ठि रही नांती बा जगत उपरे से निर्भर कर नांती एंड एज वी कैन एंटर इनटू द कॉस्मिक कॉन्शियसनेस एंड बी वन विथ ऑल कॉन्शियसनेस एंड बी वन विथ ऑल कॉस्मिक एक्जिस्टेंस so we can enter into world transcending consciousness and become superior to all cosmic existence tale jati ame biswa chetana bhitar ko jiba pai mota laguchi ei life divine bhaire biswa chetana madhya ko jiba pai satadhika thara prabhu samastanko pravartai chati biswa chetana hi amar lakshya किंतु ये विश्व चेतना को गले कौन पाइबे ये प्रश्न तो आम निश्चय उठे कारण आम सब व्यक्ति चेतना आमको दरकार प्राप्ति सिद्धि उपलब्धि आमर अग्रगति आम जो थे खुशी हो से कथा कहुच्छे जोबले आम कॉस्मिक कॉन्शियसनेस भितर पहुँचवा एंड बी वन विथ ऑल कॉन्शियसनेस जोबले सब चेतना सहित आम एकीभूत हवा
एंड बिकम सुपरियर टू ऑल कॉस्मिक एक्जिस्टेंस सेते बेले जाई कि ई विश्व रे जते अस्तित्व रही छि जते सत्ता रही छि ताठरु जने टिके सुपरियरिटी पाई परिबो माने से यार उर्दू को जाई परिबो सीधा कथा सुपरियर माने कोन पर अहंकार तन इति सुपरियरिटी हला माने विश्वर उर्दू को आपण सेतेबेले जाई परछन्ती कॉस्मिक एक्जिस्टेंस गुड़ी कर आज आम विश्वर अंतर्गत सत्ता होकर रही अच्छा विश्वर ऊर्धक गले लाभ भी कौन हम ता भी देखीद बिकम सुपीरियर टू ऑल कॉस्मिक एक्जिस्टेंस एंड देन एराइजेस द क्वेश्चन व्हिच फर्स्ट अकर टू अस वेदर दिस ट्रांसेंडेंस is necessarily also a rejection. What relation has this universe to the beyond? ताहले वर्तमान जेतेबेले विश्व चैतन्य चेतना भितरे आपण प्रवेश कले अर्थात कॉस्मिक एक्जिस्टेंस गुड़ी को ऊर्धरे को चली गले तेणु वर्तमान विश्व जीवन ठारु ऊर्धरे रहिबार सामर्थ्य मध्य आपणकर आसिला आम जहाँ पढ़ले पूर्व पाराग्राफ एठी गोटे पुरातन प्रश्न उत्थापन हला कौन जे विश्व तीर्ण हवा पई कौन विश्व को वर्जन करिया दरकार कि विश्व तीर्ण हवा पई विश्व को वर्जन करिबा दरकार कि जाटा माने आमको सब माने जो उल्टा पाठ जो पढ़ा जाइला जे जने सन्यास कले संसार छाड़ संसार छाड़ी मुझे जो रहे से विश्वर अंतर्गत कि विश्वर बाहर विश्वर अंतर्गत खाली एत कथा जे विश्व ये जो संसार कहले आम जो लोकंर आम पर आम ज्ञाति कुटुंब कर आम परिचित मनीष मान जो भिड़ रही हाँ ताठू अंत तो से दूर को चली गला कि प्रकार विचित्र अवस्था कि विश्वगत हो रही तेना आम जो कॉस्मिक एक्जिस्टेंस ऊर्ध को जाऊे विश्व तीर्ण चेतना आड़ को जाऊे तो आमको विश्व को वर्जन करने को पड़ कि आउे ये विश्वलोक यूनिवर्स आर जो विश्व तीर्ण जो ट्रांसीडेंट ये दुईटी लोक सकल भितरे कौन कौन संबंध रही कौ प्रकार पुणी ट्रांजेक्शन हो पार कथबार्ता व्यवहार चालचलन केमी जन विश्व तीर्ण चेतन चलीगला से विश्व सहित केमी संबंध रख मुझे बहुत मोर स्पष्ट करते आम कौन सी उत्तर पाइबा ना आम से श्री अरविंद को देख तो से निजे ये जो कथा गुड़ी लिखी से कथा गुड़ से निजे कर विश्व तीर्ण चेतना को सी जामें तो किए जा नक गला से जगत सहित संबंध टी रखी आभली रखिंट आम जगतर सहित किभली संबंध रखीचु आश्व तीर्ण चेतना भितर को जा जो आम विश्व तीर्ण चेतना भितर को आओ किए जा अदिति जाते तेनालीर तो स्वरूप से तीनोटी स्थिति रही पारती गोष्ठीगत एवं विश्वगत एवं विश्व तीर्ण तेना माँ निजे भी जगत सहित किमी संबंध रखी मु बहुत स्पष्ट तो कह चाहे जे दिव्य कार्य जो मैंने करती यश्वर मंगल विधान जो मैंने करपारती विश्व को बर्तन पथरे जो मैंने आउपादे आगे नहीं जापारती विश्वर चेतना को रूपातरित तो क्षेत्र में जो माने सहयोग करि परंती सेई माने सोचंती सेई सत्ता जो माने विश्व चेतना ठारो टिके उद्धरे बा विश्व तीर्ण चेतना मध्ये प्रवेश करि परचंती किंतु से आउ कोन उत्तर दोछन देखिबा फॉर एट द गेट्स ऑफ द ट्रांसेंडेंट स्टैंड्स दैट म्योर एंड परफेक्ट स्पिरिट डिस्क्राइब्ड इन द उपनिषद्स लुमिनस प्योर सस्टेनिंग द वर्ल्ड but inactive in it without sinews of energy
without flaw of duality, without scar of division, unique, identical, free from all appearance of relation and multiplicity, the pure self of the Advaitins, the inactive Brahma, the transcendent silence. ଏହିସବୁ କଥା ଗୁଡ଼ିକ ବର୍ଣ୍ଣନା କରିବା। ତ ଯେତେବେଳେ ଗେଟ୍ରେ ଆଟ୍ ଦି ଗେଟ୍ ଅଫ୍ ଦି ଟ୍ରାନ୍ସେଣ୍ଡେନ୍ସ ବିଶ୍ୱତୀର୍ଣ୍ଣର ପ୍ରବେଶ ଦ୍ୱାରରେ ଆମେ ଦେଖିବା କ'ଣ ରହିଛି, ଷ୍ଟାଣ୍ଡ୍ସ ଦାଟ୍ ମ୍ୟୁର୍ ଆଣ୍ଡ ପରଫେକ୍ଟ ସ୍ପିରିଟ୍ ଡିସ୍କ୍ରାଇବ୍ଡ ଇନ୍ ଦି ଉପନିଷଦ। ଉପନିଷଦ କିଛି ପରଫେକ୍ଟ ସ୍ପିରିଟ୍ ଅର୍ଥାତ୍ ଶୁଦ୍ଧ ଚିତ୍ ସ୍ୱରୂପର ବର୍ଣ୍ଣନା ଦେଇଛନ୍ତି। ସେଇଠି ବିଶ୍ୱତୀର୍ଣ୍ଣର ଦ୍ୱାରରେ ସେଇ ପରଫେକ୍ଟ ସ୍ପିରିଟ୍, ସେଇ ଯଥାର୍ଥ ଶୁଦ୍ଧ ଚିତ୍ ସ୍ୱରୂପ ଛିଡ଼ା ହୋଇ ରହିଛନ୍ତି। ଆଉ ତାଙ୍କ ଶରୀର କେମିତି ନା ଲୁମିନସ୍, ଆଲୋକିତ, ଆଉ ପିଓର ଶୁଦ୍ଧ, ସଷ୍ଟେନିଂ ଦି ୱାର୍ଲ୍ଡ, ସେ ଜଗତକୁ ଧାରଣ କରିଛନ୍ତି ଏବଂ ଖାଲି ଜଗତକୁ ଧାରଣ କରିନାହାନ୍ତି, ସେଠି କ'ଣ ହେଇଛି ନା ଇନାକ୍ଟିଭ୍ ଇନ୍ ଇଟ୍, ତାରି ଭିତରେ ସେ ନିଷ୍କ୍ରିୟ ହୋଇକି ରହିଛନ୍ତି, କ୍ରିୟାରହିତ ହୋଇକି ରହିଛନ୍ତି। ୱିଦାଉଟ୍ ସାନ୍ୟୁଜ୍ ଅଫ୍ ଏନର୍ଜି, ଶକ୍ତି ସଞ୍ଚରଣ କରିବା ପାଇଁ ତାଙ୍କ ପାଖରେ କିଛି ସ୍ନାୟୁ ନାହିଁ। ୱିଦାଉଟ୍ ଫ୍ଲ ଅଫ୍ ଡୁଆଲିଟି, ତାଙ୍କଠାରେ ଦ୍ୱୈତ ଭାବର କୌଣସି ସମସ୍ୟା ନାହିଁ, ଆଉ ଫ୍ଲ ଅଫ୍ ହେଲେ ଭୁଲ, ଭ୍ରାନ୍ତି ନାହିଁ। ୱିଦାଉଟ୍ ସ୍କାର ଅଫ୍ ଡିଭିଜନ୍, ତାଙ୍କଠାରେ ଭେଦଜନିତ କୌଣସି ଘା ନାହିଁ ବା ଗୋଟେ କିଛି କ୍ଷତ ନାହିଁ। ୟୁନିକ୍, ସେ ଅନନ୍ୟ। ଆଇଡେଣ୍ଟିକାଲ୍, ସେ ଅଦ୍ୱୟ ରୂପ ଏବଂ ସେ ହେଉଛନ୍ତି କ'ଣ ନା ଫ୍ରି ଫ୍ରମ୍ ଅଲ୍ ଆପିୟରେନ୍ସ ଅଫ୍ ରିଲେସନ୍, ସେ ହେଉଛନ୍ତି ଅବ୍ୟବହାର୍ଯ୍ୟ, ଅର୍ଥାତ୍ ଯିଏ ଏଇଭଳି ସମ୍ବନ୍ଧ ଗୁଡ଼ିକରୁ ମୁକ୍ତ କରିଥାନ୍ତି, ତାଙ୍କୁ କୁହାଯାଏ ଉପନିଷଦର ଭାଷାରେ ଅବ୍ୟବହାର୍ଯ୍ୟ। ଆଉ ଆହୁରି କଥା କୁହାଯାଇଛି ଯେ ଏଣ୍ଡ ଅଫ୍ ମଲ୍ଟିପ୍ଲିସିଟି, ପ୍ରପଞ୍ଚ ଉପଶମ, ତାଙ୍କ ପାଖରେ ମଲ୍ଟିପ୍ଲିସିଟିର କ'ଣ ନାହିଁ, ଯେ ଏଣ୍ଡ ମଲ୍ଟିପ୍ଲିସିଟି ତାଙ୍କ ପାଖରେ ବହୁଧା ଅନୁଭବ, ବହୁଧା ଅନୁଭବଟା କାହା ପାଖରେ ରହିଛି, ବିଶ୍ୱ ଚେତନାରେ ଥିବା ମଣିଷ ପାଖରେ ରହିଛି। କିନ୍ତୁ ବିଶ୍ୱତୀର୍ଣ୍ଣ ଚେତନାରେ ଆମେ ଯେଉଁଟା ସନ୍ଦେହ କରୁଥିଲେ, ଆପଣ ଏଇଟାକୁ ଲେଖିକି ରଖିଦେଇପାରିବେ ସମସ୍ତେ, ବିଶ୍ୱତୀର୍ଣ୍ଣ କହିଲେ ଆମେ ମାନେ ଏଇଟାକୁ ଏତେ ବେଶୀ ତାକୁ କନସିଭ୍ କରିପାରୁନଥିଲେ, ଭାବିପାରୁନଥିଲେ, ପ୍ରଭୁ ତାର କେତେ କେତେ ଉତ୍ତର ଦେଲେ କ'ଣ ହବ ସେଇଠି, ଯେ ଯେଉଁମାନେ ବିଶ୍ୱତୀର୍ଣ୍ଣ ଚେତନା ମଧ୍ୟକୁ ନେଇପାରୁଛନ୍ତି। ବିଶ୍ୱ ଚେତନାର କଥା ସରିଲା, ସରିଲା ତ ନାହିଁ, ଆହୁରି ଆସିବ, ହଜାର ବାର ଆସିବ, କିନ୍ତୁ ଯେତିକି ବି କୁହାଗଲା ତାପରେ ଯେତେବେଳେ ବିଶ୍ୱତୀର୍ଣ୍ଣ ଚେତନାର କଥା କୁହାଯାଉଛି, ବିଶ୍ୱତୀର୍ଣ୍ଣ ଚେତନାରେ ଆଉ ବ୍ୟକ୍ତି ସତ୍ତା ନ ରହିକିରି ସେଠି ଗୋଟେ ଚିତ୍ ସତ୍ତା, ଶୁଦ୍ଧ ଚିତ୍ ସ୍ୱରୂପ, ଏବଂ ସେଇ ଶୁଦ୍ଧ ଚିତ୍ ସ୍ୱରୂପର ଏହିସବୁ ଗୁଣ ଗୁଡ଼ିକ ରହିଥିବ। ଆଉ ଥରେ ସେ ଶବ୍ଦ ଗୁଡ଼ିକ ଆମ ସୁବିଧା ଦୃଷ୍ଟିରୁ ପଡ଼ିଯାଉଛେ, ଗୋଟେ ହେଉଛି ଲୁମିନସ୍, ଆଲୋକିତ ଶରୀର, ଆଲୋକିତ ସତ୍ତା, ପିଓର ବିଶୁଦ୍ଧ ସତ୍ତା, ସଷ୍ଟେନିଂ ଦି ୱାର୍ଲ୍ଡ, ପୃଥିବୀକୁ ଧାରଣ କରୁଥିବ ବଟ୍ ଇନାକ୍ଟିଭ୍ ଇନିଟ୍, ତା ଭିତରେ ସେ ନିଷ୍କ୍ରିୟ ରହିଥିବ, ମୋ ଶରୀରରେ ବି ନ ଦେଖୁଥିବେ, ବିଶ୍ୱତୀର୍ଣ୍ଣ ଚେତନା ଭିତରକୁ ସେ ଯାଇଛନ୍ତି। ତେଣୁ ଆମେ ଦେଖିବା ଯେ ସେ ପ୍ରକୃତିରେ ପୃଥିବୀଟାକୁ ଧାରଣ କରିଛନ୍ତି, କିନ୍ତୁ ପୃଥିବୀ ପାଖରେ ତାଙ୍କର କିଛି ମତଲବ ନାହିଁ, ଆବଶ୍ୟକ ନାହିଁ। ସନ୍ୟୁଜ୍ ଅଫ୍ ଏନର୍ଜି, ଅର୍ଥାତ୍ ଏହି ଶକ୍ତିର ପ୍ରବାହ ତାଙ୍କ ଭିତରେ ଘଟୁନାହିଁ। ୱିଦାଉଟ୍ ଫ୍ଲ ଅଫ୍ ଡୁଆଲିଟି, କୌଣସି ଦ୍ୱୈତ
ଭୁଲ ତାଙ୍କ ଭିତରେ ନାହିଁ, କାରଣ ତାଙ୍କ ଭିତରେ ୟୁନିଫିକେସନ ଆଇଡେଣ୍ଟିଫିକେସନ ହେଇଯାଇଛି ୱିଦାଉଟ୍ ସ୍କାର ଅଫ୍ ଡିଭିଜନ। ତାଙ୍କ ପାଖରେ ଏଇ ଯୋଉ ପାର୍ଥକ୍ୟ ବୋଧର ବା ଭେଦର ଘା ନାହିଁ, ୟୁନିକ୍ ଅନନ୍ୟ ଆଇଡେଣ୍ଟିଫାଏଡ୍ ଅଦ୍ୱୈତ, ମାନେ ତାଙ୍କ ଭିତରେ ତାଦାତ୍ମ୍ୟ ଭାବ ବା ଏକତ୍ଵ ତିଆରି ହେଇଯାଇଛି, ଫ୍ରି ଫ୍ରମ୍ ଅଲ୍ ଏପିୟରେନ୍ସ ଅଫ୍ ରିଲେସନ୍, ଯାହାକୁ ଆମେ ଉପନିଷଦର ଭାଷାରେ ଅବ୍ୟବହାର୍ଯ୍ୟ କହୁଛୁ। ଆଉ ମଲ୍ଟିପ୍ଲିସିଟି ବି ସେଠି ନାହିଁ, ତାଙ୍କ ସେ ସବୁକୁ ଏକ ଦେଖୁଛନ୍ତି, କାରଣ ତାଙ୍କ ପାଖରେ ଅଦ୍ୱୈତ ଚେତନା ରହିଛି। ଆଉ ଏଇଟାକୁ କୁହାଯାଉଛି ଦି ପିଓର ସେଲ୍ଫ ଅଫ୍ ଅଦ୍ୱୈତିନ୍ସ। ଏଠି ଗୋଟେ ତିନି ଲେଖା ହେଇଛି, ଦ ବେଦାନ୍ତିକ ମୋନିଷ୍ଟିକ୍ସ, ତାକୁ କୁହନ୍ତି ବେଦାନ୍ତର ଯୋଉଟା ଅଦ୍ୱୟବାଦ। ତାହେଲେ ଏଇଭଳି ସେଲ୍ଫ ଅଫ୍ ଅଦ୍ୱୈତିନ୍ସ ଆଉ କେତେ କଥା ରଖାଗଲା, ଗୋଟେ ହେଉଛି ଦ ଇନାକ୍ଟିଭ୍ ବ୍ରହ୍ମ, ସେ ଥିଲେ ନିଷ୍କ୍ରିୟ ବ୍ରହ୍ମ, ଦି ଟ୍ରାନ୍ସେଣ୍ଡେଣ୍ଟ ସାଇଲେନ୍ସ, ଦ ଟ୍ରାନ୍ସେଣ୍ଡେଣ୍ଟ ସାଇଲେନ୍ସ ହେଲା ଯେ ଗୋଟେ ପ୍ରପଞ୍ଚ ବିହୀନ, ଅର୍ଥାତ୍ ପ୍ରପଞ୍ଚ ଭିତରେ କୋଉଟା ରହିଛି, ୟୁନିଭର୍ସ, ଗୋଟେ ବିଶ୍ୱଛନ୍ଦ ରହିଛି, ଘଟଣା ଅଛି, ସ୍ପନ୍ଦନ ଅଛି, ତେଣୁ ସେଠି ପ୍ରପଞ୍ଚ ଅଛି, ପ୍ରପଞ୍ଚ ଉପଶମ ଯୋଉଠି ମଲ୍ଟିପ୍ଲିସିଟିର ସେନ୍ସ ହିଁ ନାହିଁ, ଆଉ ଯୋଉଟା ପ୍ରପଞ୍ଚାତୀତ ନାସତ୍ୟ ଟ୍ରାନ୍ସିଡେଣ୍ଟ, ତ ଏଇଭଳି ସାଇଲେନ୍ସ ରହିଛି। ତାହେଲେ ଆମେ ଏଇ କଥା ଗୁଡ଼ିକୁ କିପରି ଭାବରେ ଦେଖିବା ବୁଝିବା ସେ କଥା ତ ଆସିବ। ପୁଣି କୁହାଯାଉଛି ଏଣ୍ଡ ଦି ମାଇଣ୍ଡ ହ୍ୱେନ୍ ଇଟ୍ ପାସେସ୍ ଦୋଜ୍ ଗେଟ୍ ସଡନ୍ଲି ୱିଦାଉଟ୍ ଇଣ୍ଟରମିଡିଏଟ୍ ଟ୍ରାନ୍ଜିସନ୍ସ ରିସିଭ୍ସ ଏ ସେନ୍ସ ଅଫ୍ ଦ ଅନ୍ରିଏଲିଟି ଅଫ୍ ଦ ୱାର୍ଲ୍ଡ ଆଣ୍ଡ ଦି ସୋଲ୍ ରିଏଲିଟି ଅଫ୍ ଦି ସାଇଲେନ୍ସ ହ୍ୱିଚ୍ ଇଜ୍ ୱାନ୍ ଅଫ୍ ଦ ମୋଷ୍ଟ ପାୱାରଫୁଲ୍ ଆଣ୍ଡ କନ୍ଭିନ୍ସିଂ ଏକ୍ସପିରିଏନ୍ସେସ୍ ଅଫ୍ ହ୍ୱିଚ୍ ଦ ହ୍ୟୁମାନ୍ ମାଇଣ୍ଡ ଇଜ୍ କେପେବୁଲ୍। ତ ଯଦି ଏଇଭଳି ଗୋଟେ ବିଶ୍ୱତୀର୍ଣ୍ଣ ଚେତନା ସହିତ ମଣିଷ ମନର ସାକ୍ଷାତ ହୁଏ, ଯୋଉ ମଣିଷ ପ୍ରପଞ୍ଚ ସହିତ ଆଉ ଏଠିକାର ଯାହା ବ୍ୟବହାର୍ଯ୍ୟ ଏତେ ସମ୍ବନ୍ଧ ଗୁଡ଼ିକ ସହିତ ଏତେ ବେଶୀ ସମ୍ପର୍କିତ, ତାର କ'ଣ ପରିବର୍ତ୍ତନ ହେବ? ସେ କହୁଛନ୍ତି ଗୋଟେ ଯଦି ମଧ୍ୟବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା ରଖାଯିବ ନାହିଁ, ଇଭଲ୍ୟୁସନ୍କୁ ଅପେକ୍ଷା ରଖାଯିବ ନାହିଁ, ହଠାତ୍ କି ମଣିଷର ମନ ଏଇ ସ୍ୱର୍ଗଦ୍ୱାର ଗୁଡ଼ିକ ବା ଏଇ ପ୍ରବେଶ ଦ୍ୱାର, ଯୋଉ ପ୍ରବେଶ ଦ୍ୱାରରେ ଏଇ ଲୁମିନସ୍ ପିଓର ସେଲ୍ଫ ରହିଛି, ଯୋଉ ବିଶ୍ୱତୀର୍ଣ୍ଣ ଚେତନାର ଯୋଉ ବର୍ଣ୍ଣନା କରାଗଲା, ସେଇଠି ଯଦି ପ୍ରବେଶ କରିଯାଏ ତାହେଲେ କ'ଣ ହବ ନା, ସେ ହଠାତ୍ କି କନଫ୍ୟୁଜ୍ ହେଇଯିବ, ବିଶ୍ୱର ବାସ୍ତବତା ସମ୍ପର୍କରେ ତାଙ୍କ ପାଖରେ କନଫ୍ୟୁଜନ୍ ଆସିଯିବ, ରିସିଭ୍ସ ଏ ସେନ୍ସ ଅଫ୍ ଦ ଅନ୍ରିଏଲିଟି ଅଫ୍ ଦ ୱାର୍ଲ୍ଡ। ସେ କ'ଣ କରିବେ ନା, ତାଙ୍କୁ ଲାଗିଯିବ ଯେ ସତରେ ଏଇ ପୃଥିବୀଟି ଅବାସ୍ତବ, ସେଇ ସ୍ଥିତିରେ ମଣିଷ ପୃଥିବୀଟାକୁ ଅବାସ୍ତବ କହିଛି। ଆମେ ଏଇ ପ୍ରଶ୍ନ ପଚାରିଥାନ୍ତେ ଯେ କୋଉ ସ୍ଥିତିରେ ଋଷିମାନେ ଏଇ ଜଗତକୁ ଅସ୍ୱୀକାର କରିଥିଲେ, ଏହାର ବାସ୍ତବତାକୁ ଅସ୍ୱୀକାର କରିଥିଲେ, ଏହାର ସତ୍ୟଟିକୁ ଅସ୍ୱୀକାର କରିଥିଲେ, ତାଙ୍କର ଏଇ ଅବସ୍ଥା ହେଇଥିଲା। କାରଣ ସେମାନେ ତାଙ୍କ ମାଇଣ୍ଡ ହ୍ୱେନ୍ ଇଟ୍ ପାସେସ୍ ଥ୍ରୁ ଇଟ୍ ଗେଟ୍ ସଡନ୍ଲି ୱିଦାଉଟ୍ ଇଣ୍ଟରମିଡିଏଟ୍ ଟ୍ରାନ୍ଜିସନ୍ସ, କୌଣସି ମଧ୍ୟବର୍ତ୍ତୀ ଅବସ୍ଥା ବା ଉପକ୍ରମ ଭିତରେ ନ ଯାଇକିରି ଡାଇରେକ୍ଟ ଯେତେବେଳେ ଜଣେ ସେଭଳି ଗୋଟେ ଟ୍ରାନ୍ସିଡେନ୍ସ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇଯିବ, ସେପରି ଗୋଟେ ସ୍ୱପ୍ନ ବିଚଳିତ ହେଇଯିବ, ତାକୁ ଏତେ ଗୋଟେ ପାର୍ଥକ୍ୟ ହେଇଯିବ ଯେ ହଠାତ୍ ସେ ବାସ୍ତବତା ହଠାତ୍ ତାକୁ ଅବାସ୍ତବ ଲାଗିବ, ଏବଂ ସେ କ'ଣ ହବ ନା, ରିସିଭ୍ସ ଏ ସେନ୍ସ ଅଫ୍ ଦ ଅନ୍ରିଏଲିଟି ଅଫ୍ ଦ ୱାର୍ଲ୍ଡ ଆଣ୍ଡ ଦି ସୋଲ୍ ରିଏଲିଟି ଅଫ୍ ଦ ସାଇଲେନ୍ସ, ସେ କେବଳ ନିରବତାଟାକୁ ନୈଶବ୍ଦଟାକୁ ସତ୍ୟ ବୋଲି ମନେ କରିବେ, ହ୍ୱିଚ୍ ଇଜ୍
one of the most powerful and convincing experiences of which the human mind is capable. मनुष्य मन पाखरे सही निरवता मध्य को प्रवेश करि जिवा बा उल्ली जिवार गोटे बड़ सामर्थ्य रही आईटा हूँ मोस्ट पावरफुल एंड कन्विंसिंग एक्सपीरियंस सबुठ शक्तिशाली आ सबुठ बास्तव अनुभूति जो से गोटे प्रपंच साइलेंस नैशब्दित चली जाऊँगी सेतेबेले ये जगतटा अवास्तव आउ भारी संसार जंजालमय आईटा परित्याज्य यहाँ अदिव्य अनेक धारणा गुड़िक तैयार संभावना रही हुए से बहुबार से अनुभव और हुए धरतु आम जो सब गाँव में जन्म होते मुझे प्रथम थोड़ा राउरकेला सहर को आईली मत लगे राउरकेला गोटे बड़ सहर 90 दशक मोर बम्बे जा किद रही 15-20 दिन से नरीमान पॉइंट सब देशर बैंक गुड़ा रही बैंक ऑफ ओमान बैंक ऑफ जोर्डन बैंक ऑफ सऊदी अरब बैंक ऑफ इजराइल सब देशर बैंक सब रही बैंक ऑफ कनाडा सब देशर कारण से अर्थनैतिक राजनीति कार महला संख्या 40 कार 32 कार 60 से भाई जगह गुड़िक जो मैंने देखिए सहर को तो सहर से जी गतिशील आपण सहर टा फेरी आस कौन कह मफसल टे मुझे ही मोर धारणा है तेणु हठात कि जिते विश्वतीर्ण चेतना सहित तो, विदाउट इवल्यूशन कि कौन सी मध्यवर्ती ट्रांजिशन ना से ह्यूमन माइंड टा इंट्रोड्यूस होता से साइलेंस सहित ताकू जगत टा अर्वाचीन लगुला अलिक लगुला स्वप्न मान बास्तवता लगुला यहाँ ही पचर कारण एवं प्रभु ताकू निर्धारण कर Here, in the perception of this pure self, or of the non-being behind it, we have the starting point for a second negation, parallel at the other pole to the materialistic, but more complete, more final, more perilous in its effects on the individuals or collectivities that hear its potent call to the wilderness, the refusal of the ascetic. आमे ये प्रबंध रो कोठी पहुँचले मूल कोर रे पहुँचले कहीं की बैरागी नीति तिष्टि रही कहीं की बैरागी ये जगत को अस्वीकार करी कहीं की बैरागी ये जीवन और विश्व वास्तवता को अस्वीकार करी चैतन्य पथरे चली जाइछि एवं से किभली भाव परिलास किभली भाव विपदपूर्ण किभली नेगेशन रो आउ गोटे पैरेलल किभली आउ गोटे समांतराल अस्वीकार ए कथाटी को प्रभु ए धाड़ी रे कहउछन्ति कोन कहउछन्ति ना मनुष्यर ये विशुद्ध आत्मस्वरूप दर्शन है द परसेप्शन ऑफ द प्योर सेल्फ आत्मस्वरूप दर्शन है विशुद्ध अवस्था बा तार या पछरे रही जो अनुभूति आसला कौन सेटा ना और दि नॉन-बीइंग बिहाइंड इट असत असतटा को कौन प्रकृति आम एपर्तंत अव्यक्त अनुभव कले कि जोटा रूप होती अदृश्य होव्यक्त होस्तित्व भितर को आसी ना से जगत सहित परिचय ट्रांसेंडेंट माइंड रे संभव ट्रांसेंडेंट माइंड और ट्रांसेंडेंट ही रही है ट्रांसेंडेंस खाली ट्रांसेंडेंस कह हाँ ट्रांसेंडेंट माइंड प्रश्न जन किए पचार मन शरत भाई बोधे मनटा से अवस्था रही कम रन सीना धारण कर पारे आपण गोटे पात्र हे तो
କିଛି ଜିନିଷ ଧାରଣ କରିପାରୁଛନ୍ତି। ଗୋଟେ ଜଳକୁ ଆପଣ ଗୋଟେ ମାଠିଆରେ ରଖିଛନ୍ତି, କିନ୍ତୁ ଯଦି ସମୁଦ୍ରଟାକୁ କ'ଣ ମାଠିଆରେ ରଖିଦେବେ କେବଳ? ଆଉ ଯଦି ସମୁଦ୍ରଟାକୁ ମାଠିଆରେ ରଖିବାକୁ ଚେଷ୍ଟା କରିବେ, ସମୁଦ୍ରଟା ଭାଙ୍ଗି ମାଠିଆକୁ ଭାଙ୍ଗିଦେବ କି ନାହିଁ? ସେଟା ମନ ଭାଙ୍ଗିଯିବ, ତାର ମନ ଆଉ ତାର ଅସ୍ତିତ୍ୱ ରହିବ ନାହିଁ। ତାହେଲେ ନନବିଙ୍ଗ ସହିତ ବି ଦର୍ଶନ ହେଉଛି ଆପଣଙ୍କର ଏଇ ବିଶ୍ୱତୀର୍ଣ୍ଣ ଚେତନାରେ। ସେମାନେ ପିଓର ସେଲ୍ଫକୁ ବି ଜାଣୁଛନ୍ତି, ନନବିଙ୍ଗକୁ ବି ଜାଣୁଛନ୍ତି। ନନବିଙ୍ଗ ବିହାଇଣ୍ଡ ଇଟ୍ ୱି ହାଭ୍ ଦିସ୍ ଷ୍ଟାରିଙ୍ଗ ପଏଣ୍ଟ ଫର୍ ଏ ସେକେଣ୍ଡ ନେଗେସନ୍। ଏଇ ଅବସ୍ଥାରେ ଗୋଟେ ଦ୍ୱିତୀୟ ନେତି ବା ପରିବର୍ତ୍ତନର ସୂତ୍ରପାତ ହୋଇଥାଏ, ଗୋଟେ ସେକେଣ୍ଡ ଷ୍ଟ୍ରିଙ୍ଗ। କଣ ସେ ନିଜକୁ ପରିବର୍ଜନ କରେ, କୋଉଟାକୁ ସେ ମନା କରେ? ପାରାଲ ଏଟ୍ ଦି ଅଦର ପୋଲ ଅଫ୍ ଦି ମେଟାଲିଷ୍ଟିକ, ଗୋଟେ ଜଡ଼ବାଦୀ ଗୋଟେ ପ୍ରକାର ମନା କରିଥିଲା, ନା ସେ ବ୍ରହ୍ମ ମିଥ୍ୟା, ଚୈତନ୍ୟ ମିଥ୍ୟା, ଏଇଟା ସବୁ କିଛି ଅସତ, ଏଇଟା କିଛି କିଛି ତାର ବେସିସ୍ ନାହିଁ, ଜଡ଼ ହିଁ ସତ୍ୟ, ଯୋଉଟା ଦୃଶ୍ୟମାନ ଜଗତ, ଯୋଉଟା ଟାଞ୍ଜିବୁଲ, ଛୁଇଁ ହେଉଛି, ଜାଣି ହେଉଛି, ଇନ୍ଦ୍ରଗ୍ରାହ୍ୟ, ଆଉ ଏଠି ଯେତିକି ସୁଖ ଆନନ୍ଦ ଅଛି ସେତିକି ଲିମିଟେଡ୍ ଭିତରେ ହି ପ୍ରକୃତରେ ବାସ୍ତବତାଟି ରହିଛି। ସେମାନେ ଗୋଟେ ପ୍ରକାର ମନା କରିଥିଲେ, ଏଠି ଗୋଟେ ସେକେଣ୍ଡ ପାରାଲାଲ ନେଗେସନ୍ ଆସିଲା, ବଟ୍ ମୋର କମ୍ପ୍ଲିଟ୍, ମୋର ଫାଇନାଲ। କିନ୍ତୁ ଏଇ ଯୋଉଟା ସମାନ୍ତର ଭାବରେ ଆସିଲା ସେଟା ଆହୁରି କମ୍ପ୍ଲିଟ୍ ଫର୍ମରେ, ଅଧିକ ଚୂଡ଼ାନ୍ତ, ଅଧିକ ସମ୍ପୂର୍ଣ୍ଣ ରୂପରେ ଆସିଲା। ଏବଂ ଏଇଟା କୋଉ ବାଟରେ ସମ୍ପୂର୍ଣ୍ଣ, କୋଉ ବାଟରେ ଚୂଡ଼ାନ୍ତ? ନା ମୋର ପ୍ୟାରାଲାଇସ୍ ଇଟ୍ସ ଇଫେକ୍ଟ ଅନ୍ ଦି ଇଣ୍ଡିଭିଜୁଆଲ୍ସ ଅର୍ କଲେକ୍ଟିଭିଟିଜ୍, ସମୂହ ବିଶ୍ୱ ଜୀବନ ବା ବ୍ୟକ୍ତି ଜୀବନ ପ୍ରତି ଏମାନେ ନିହାତି ଭାବରେ ଗୋଟେ ପେରିଲସ୍ ଇଫେକ୍ଟ, ଅତ୍ୟନ୍ତ ଗୋଟେ ବିପଦଜନକ ଗୋଟେ ପରିଣାମ ସେମାନେ ଆଣିବେ, ବିନାଶକାରୀ। ଯିଏ ଜୀବନକୁ ଅସ୍ୱୀକାର କରିବ, ଜୀବନର ଆନନ୍ଦ ଗୁଡ଼ିକୁ ବା ଜୀବନର ଅସ୍ତିତ୍ୱକୁ ଅସ୍ୱୀକାର କରିବ, ସେଟା ପେରିଲସ୍ ହେଇଯିବନି? ବିଶ୍ୱକୁ ଅସ୍ତିକାର ଅସ୍ୱୀକାର କରିବ ତ ସେଟା ପେରିଲସ୍, ଏଇ ବାଟରେ ସେଟା ଚୂଡ଼ାନ୍ତ, ଏଇ ବାଟରେ ସେଟା ମାନେ ଫାଇନାଲ୍, ଏଟ୍ ଦି ଅଦର ପୋଲ୍ ଅନ୍ୟ ପକ୍ଷରେ। ତାହେଲେ ଏଇଟାକୁ ଆମେ କ'ଣ କହିବା? ଏଇ ଯୋଉ ମାନେ ଆହ୍ୱାନ ସେମାନେ ପାଇଲେ, ସେମାନେ କ'ଣ କଲେ ନା କଲେକ୍ଟିଭ୍ ଦେଟ୍ ହିୟର୍ ଇଟ୍ସ ପୋଟେଣ୍ଟ କଲ୍ ଟୁ ଦି ୱାଇଲ୍ଡନେସ୍। ୱାଇଲ୍ଡନେସ୍ର ସେମାନେ କଲ୍ ପାଇଲେ, କି ଆହ୍ୱାନ ନା ସେମାନେ ୱାଇଲ୍ଡନେସ୍ କହିଲେ ଗୋଟେ ଆଦିମ ଜୀବନ ଭିତରକୁ ଯିବା, ବଣ ଜଙ୍ଗଲକୁ ଯିବା, ଘର ଦ୍ୱାର ଛାଡ଼ିବା, ଏଇଟା ହେଉଛି କଲ୍ ଅଫ୍ ଦି ୱାଇଲ୍ଡନେସ୍। ଆମେ ସେ ଜଙ୍ଗଲ ଭିତରୁ ତ ଆସିକି ସଭ୍ୟ ସମାଜ ବସେଇଛେ, ଫେରେ ସଭ୍ୟ ସମାଜରୁ ପଳେଇବା ଜଙ୍ଗଲ, ଏଇଟା କଲ୍ ଅଫ୍ ଦି ୱାଇଲ୍ଡନେସ୍ କୁହାଯିବନି? ତେଣୁ ଏଇଟା ଅଧିକ ପେରିଲସ୍ ହେଇଗଲା। ତ ଛାଡ଼ିକି ସେମାନେ କ'ଣ କଲେ ନା ଉଚ୍ଛନ୍ନ ହେଲେ ଖାଲି, ସେତିକି ନୁହେଁ, ଆଉ ଏଇ କଥାଟିକୁ ଆମେ କହୁଛେ ଦ ରିଫ୍ୟୁଜାଲ୍ ଅଫ୍ ଦି ସେଣ୍ଟ, ଏଇଟା ହେଉଛି ବୈରାଗୀର ନୀତି। ତେଣୁ ଭାଇ ଭଉଣୀମାନେ ଆମେ ଯୋଉ ଅଧ୍ୟୟନ କରୁଛନ୍ତି, ଏ ବିଷୟର ନାଁ ଥିଲା ବୈରାଗୀର ନୀତି। ବୈରାଗୀ କେତେବେଳେ ଜୀବନକୁ ଅସ୍ୱୀକାର କଲା ସେ ସମ୍ପର୍କରେ ଏକ ସମ୍ପୂର୍ଣ୍ଣ ଗୋଟେ ପ୍ରକାରର ଧାରଣା ଆମ ସମସ୍ତଙ୍କୁ ଦିଆଗଲା, କିନ୍ତୁ ସେଟା ଅତି ସଂକ୍ଷିପ୍ତ ଶବ୍ଦରେ ପ୍ରଭୁ କହିବାକୁ ଚେଷ୍ଟା କରିଛନ୍ତି। ସେ ପ୍ରଭୁ କେବେ ଇଲାବୋରେଟ୍ କରୁନାହାନ୍ତି, ସେ ଅତି ସାଙ୍କେତିକ ଭାଷା, ଗୋଟିଏ ଗୋଟିଏ ଶବ୍ଦରେ ଅମାପ ଅର୍ଥବୋଧକ କଥା ଗୁଡ଼ିକ କହିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମେ କେମିତି କହ ନା, ଗୁରୁ କହନ୍ତି ଗୋଟିଏ କିନ୍ତୁ ଶିଷ୍ୟ ଅନୁଭବ କରେ ଗୋଟିଏ, ତ ଆମେ ଆମ ଶିଷ୍ୟତ୍ୱ ଜାହିର ରଖିଛନ୍ତି ଏବଂ ଆମେ ତାକୁ କେମିତି ଅନୁଭବ କରିପାରିବା ଗୋଟିଏ ରୂପରେ, ସେଇ କଥାଟିକୁ ଆମେ ହଠାତ୍ କି ଧରିପାରିବା ନାହିଁ। କିନ୍ତୁ ସବୁ ଦୃଷ୍ଟାନ୍ତ ଗୁଡ଼ିକ ପାଇଁ ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଉପରେ ରଖିବା ଦୃଷ୍ଟି, ମାଙ୍କ ଉପରେ ରଖିବା, ଆଉ ତାଙ୍କର ଦୃଷ୍ଟି ତ ଆମ ଉପରେ ରହିଛି, ସେଥିପାଇଁ ତାଙ୍କ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜି ସକାଳର ଏଇ ଆଲୋଚନା ଚକ୍ରକୁ ଏଠି ମାଙ୍କ ଚରଣ ତଳେ ନିବେଦନ କରୁଛି। ଆପଣମାନଙ୍କ ଆତ୍ମା ପାଖରେ ସବୁକିଛି ପହଞ୍ଚିପାରୁ, ତାଙ୍କର ପ୍ରଜ୍ଞାଦାନ
ଆମକୁ ଆହୁରି ଧନୀ କରୁ। ଏଇଭଳି ଏକ ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କୁ ଏ ସକାଳର ଅଭିବାଦନ ଏବଂ ବନ୍ଦେ ମାତରମ୍। ଏଠି ଇଣ୍ଟରମିଡିଏଟ୍ ଟ୍ରାଞ୍ଜିସନ୍ ରହିଲା ନାହିଁ, ଅର୍ଥାତ୍ ମାନେ ସେମାନେ ବିବର୍ତ୍ତନର ପଥ ଦେଇ ଚେତନାକୁ ବ୍ୟକ୍ତିଗତ ଚେତନାରୁ ବିଶ୍ୱାୟିତ ଚେତନା ଏବଂ ବିଶ୍ୱାୟିତ ଚେତନାରୁ ବିଶ୍ୱତୀର୍ଣ୍ଣ ଚେତନା ମଧ୍ୟକୁ ଗତି କଲେ ନାହିଁ। ଏଇଠି ବିଶ୍ୱାୟିତ ଚେତନାଟାକୁ, ବିଶ୍ୱଗତ ଚେତନାଟିକୁ ଆମେ ଇଣ୍ଟରମିଡିଏଟ୍ ଟ୍ରାଞ୍ଜିସନ୍ ବୋଲି କହିବା, ବା ସିଧା କଥା ଇଭଲ୍ୟୁସନ୍ର ପଥରେ ନ ଯିବା, ବିବର୍ତ୍ତନ ପଥରେ ନ ଯାଇକି ସେମାନଙ୍କୁ ଡାଇରେକ୍ଟ ଆଲୋକଟା ମିଳିଗଲା, ଡାଇରେକ୍ଟ ସାକ୍ଷାତକାର। କାରଣ ତାଙ୍କ ମାନେ ଯୋଉ ତପସ୍ୟା ଗୁଡ଼ିକରେ ସେତିକି ଶକ୍ତି ଥିଲା, ସେତିକି ଐକାନ୍ତିକତା ଥିଲା, ସେମାନେ କେବଳ ଗୋଟିଏ କଥାକୁ ହିଁ ପ୍ରବଳ ଭାବରେ ଚାହିଁଥିଲେ। ଆସ୍ପୃହାଟି ସେଭଳି ତୀବ୍ର ଥିଲା ଯେଉଁଥିପାଇଁ ତାଙ୍କ ଚେତନା ସିଧା ଏକାଥରେ ଯାଇକି ଟ୍ରାନ୍ସିଡେଣ୍ଟରେ ପହଞ୍ଚିଗଲା। ତେଣୁ ଯିଏ ଡାଇରେକ୍ଟ ଟ୍ରାନ୍ସିଡେଣ୍ଟରେ ପହଞ୍ଚିଗଲା ଆଉ ସେ ୟୁନିଭର୍ସାଲ କନସିୟସନେସ୍ ଦେଇ ଗଲା ନାହିଁ, ତ ସ୍ୱାଭାବିକ ଭାବରେ ୟୁନିଭର୍ସାଲ କନସିୟସନେସ୍ର ଯୋଉ ରିଅଲିଟି ଗୁଡ଼ିକୁ ତାଙ୍କ ଭିତରେ ଏଇଟା ଭେଦି ନାହିଁ, ସେଟା ତାକୁ ସେ ଅନୁଭବ କରିନାହାନ୍ତି। ଆପଣଙ୍କୁ ଗୋଟେ ଉଦାହରଣ ଦିଆଯାଇପାରେ, ଶଙ୍କର, ମହାତ୍ମା ଶଙ୍କର, ଶଙ୍କରାଚାର୍ଯ୍ୟଙ୍କ କଥା, ତାଙ୍କୁ ବାମନ ମିଶ୍ରଙ୍କର ପତ୍ନୀ କ'ଣ କହିଥିଲେ ଯେ ତମ ପାଖରେ ବ୍ରହ୍ମ ଜ୍ଞାନ ଅବଶ୍ୟ ରହିଛି କିନ୍ତୁ ସଂସାର ଜ୍ଞାନ ଜମାରୁ ନାହିଁ, ତମେ ଆଗେ ଘର ସଂସାର ନ କରିନଥିବା କାରଣରୁ ବିଶ୍ୱଗତ ସତ୍ୟ ସହିତ ତମର କିଛି ବି ପରିଚୟ ନାହିଁ, ଅର୍ଥାତ୍ ସତ୍ୟ ସହିତ ପରିଚୟ ନାହିଁ, ତେଣୁ ତମେ ଯାଇକି ଆଉ ଥରେ ସଂସାର କରିକି ଆସ। ଏବଂ ତାପରେ ଶଙ୍କର ଅନ୍ୟ ଗୋଟେ ଶରୀରରେ ଗୋଟେ ରାଜା ମରିଯାଇଥିଲେ, ସେ ତାଙ୍କର ମୃତ ଶରୀର ଭିତରେ ସେ ଆତ୍ମା ପ୍ରବେଶ କଲା, ଯାହା ଆମେ ପଢିଛନ୍ତି, ସେ କାହାଣୀକୁ ପରୀକ୍ଷା କରିବାକୁ ପଡିବ। ତାପରେ ସେ ତାଙ୍କର ସାଂସାରିକ ଜୀବନର ଅନୁଭୂତି ଗୁଡ଼ିକ ନେଲେ ଆଉ ତାପରେ ଯାଇକି ପୁଣି ବାମନ ମିଶ୍ରଙ୍କ ପତ୍ନୀ ପାଖେ ଛିଡ଼ା ହେଲେ। ସମ୍ପୂର୍ଣ୍ଣ ଜ୍ଞାନ ପାଇଁ ବିଶ୍ୱଗତ ଜ୍ଞାନଟି ମଧ୍ୟ ପ୍ରୟୋଜନ, ଏବଂ ଏଇ କଥାଟି ନଳିନୀଦା ମଧ୍ୟ ତାଙ୍କର ଲେଖିଛନ୍ତି ଯେ ଆମେ ଯେଉଁଟାକୁ ମଣ୍ଡେନ୍ ଲାଇଫ କହୁଛୁ, ସ୍ଥୂଳ ଜୀବନ କହୁଛୁ, ସାଧାରଣ ଜୀବନ କହୁଛୁ, ସେଇଠି ମଧ୍ୟ ଗୋଟେ ସତ୍ୟର ଯାତ୍ରା ହେଉଛି, କିନ୍ତୁ ମଣିଷ ଏ ବିଷୟରେ ଅଚେତନ, ବେଶି କିଛି ଜାଣିପାରୁନି। ଯଦି ସେ ଜାଣିପାରନ୍ତା ସେ ଯୋଉ ବି ପରିସ୍ଥିତି ଭିତରେ ସେ ଯାଉଛି ସେ ସବୁ ପରିସ୍ଥିତି ଗୁଡ଼ିକ ତାକୁ ଗୋଟେ ମହାଚେତନା ମଧ୍ୟକୁ ନେଉଛି, ବିଶ୍ୱ ଚେତନା, ପୁଣି ବିଶ୍ୱ ଚେତନା ପରେ ଯୋଉ ବିଶ୍ୱତୀର୍ଣ୍ଣ ଚେତନା ସେଇ ଅବସ୍ଥାକୁ ଯାଉଛି। ତେଣୁ ଏଇଟାକୁ ସ୍କିପ୍ କରିଦେଇଗଲେ ଆମେ ମାନେ ୱିଦାଉଟ୍ ଦି ଇଣ୍ଟରମିଡିଏଟ୍ ଟ୍ରାଞ୍ଜିସନ୍ ବୋଲି କୁହାଯାଉଛି। ଭାଇ ନମସ୍କାର। ଭାଇ ଆମେ ବିଶ୍ୱଗତ ଚେତନାକୁ କେମିତି ପହଞ୍ଚିବା, କଣ ପ୍ରୟାସ ଆମର ରହିବ? ସେଥିପାଇଁ ତ ଏ ବହି ପଢୁଛନ୍ତି ଯେ ଆମେ ଯୋଉ ଅଧ୍ୟୟନ କରୁଛେ ତାର ପରିଣତି ଆମକୁ ତାର ପରିଣତ ତାର ଇଫେକ୍ଟଟା ସେ ଆସିବ। ଯେ ମୁଁ ଆପଣଙ୍କୁ କହିଲି ସବୁ ଉତ୍ତର ପାଇଁ ଆମେ ପ୍ରଭୁଙ୍କୁ ଦେଖିବା, ପ୍ରଭୁ କିଭଳି ବିଶ୍ୱତୀର୍ଣ୍ଣ ଚେତନାରେ ପହଞ୍ଚିଲେ, ଆବିଶ୍ୟଗତ ଚେତନାରେ ପହଞ୍ଚିଲେ, କସ୍ମିକ କନସିୟସନେସରେ ସେ ପହଞ୍ଚିଲେ ନା। ମତେ ଆପଣ ନିଜେ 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 ମତେ କହିବେ ଆର ଥର ଯେ ପ୍ରକୃତରେ ପ୍ରଭୁ କଣ ମାର୍ଗ ଅବଲମ୍ବନ କଲେ ଯାହାଫଳରେ ବିଶ୍ୱ ଚେତନାରେ ପହଞ୍ଚି ପାରିଲେ। ତାଙ୍କର ପ୍ରଥମ ମାର୍ଗ ଥିଲା ସ୍ୱାଧ୍ୟାୟ, ଆଉ କେତେ ସେ ପଢୁଥିଲେ କେତେ, ଆମେ ତାଙ୍କ ଜୀବନୀକୁ ଯେତେବେଳେ ଆଲୋଚନା କରୁଛନ୍ତି ମୁଁ କହୁଛି କେତେ ଭାଷା ସେ ଜାଣିଥିଲେ, କେତେ ସେ ଭ୍ରମଣ କରୁଥିଲେ ମାନସ ରାଜ୍ୟରେ, ଭୌତିକ ରାଜ୍ୟରେ ବି, ସବୁ ଦେଶର କଳା ସଂସ୍କୃତି ସଭ୍ୟତା ଧର୍ମ ତାର ଭାଷା ତାର କଳା ତାର ସାହିତ୍ୟ ତାକୁ ସେ ଜାଣିଥିଲେ। ଆପଣ ଜାଣନ୍ତି ଯିଏ ଯୋଗ ସାଧନା କରନ୍ତି ସେ କାଳିଦାସଙ୍କ ଉପରେ ବି ସାହିତ୍ୟ ଲେଖିଛନ୍ତି, ସେ ନାଟକ ଲେଖିଛନ୍ତି, ସଙ୍ଗୀତ ଲେଖିଛନ୍ତି, କବିତା ଲେଖିଛନ୍ତି, ଲେଖୁଥିଲେ, ପଢୁଥିଲେ, ବୁଝୁଥିଲେ, ଜାଣୁଥିଲେ, ହେଜୁଥିଲେ, ଅନୁଭବ କରୁଥିଲେ, ନିରବ ରହିଥିଲେ। ନିରବତା ହଉଛି ତାଙ୍କର ଗୋଟେ ମହାନ ଅସ୍ତ୍ର, ସେ ନିରବତା ଭିତରେ ବହୁତ ଜିନିଷକୁ ଏସିମୁଲେଟ୍ କରିହୁଏ, ନିଜ ଭିତରକୁ ଆଣି ହୁଏ। ବ୍ୟକ୍ତି ଚେତନାଟାକୁ ଯେତେ ଯେତେ ଛାଡ଼ି ଛାଡ଼ି ଯିବା ସେତେ ସେତେ ଆମେ ଗୋଟେ ସାମୂହିକ ଚେତନା ଭିତରେ ଏବଂ ସାମୂହିକ ଚେତନାରୁ ଧୀରେ ଧୀରେ ଗୋଟେ ବିଶ୍ୱ ଚେତନା ଭିତରକୁ ଆମେ ଯାଇପାରିବା।
ଆଉ ତା ସାଙ୍ଗରେ ତାଙ୍କର ଧ୍ୟାନ ପ୍ରଣାଳୀ ଥିଲା, ତପସ୍ୟା ଥିଲା। ତେଣୁ ମାର୍ଗ ବହୁତ ସ୍ପଷ୍ଟ ଭାଇ, ଗୋଟେ ହଉଛି ନିରବତା, ଦ୍ୱିତୀୟଟି ଧ୍ୟାନ, ପ୍ରାଥମିକ ଅବସ୍ଥାରେ ଆମେ ଅଧ୍ୟୟନ କରୁଛନ୍ତି, ତେଣୁ ତାପରେ ମାଙ୍କର କରୁଣା, କେତେ ମାର୍ଗ ରହିଛି। ତେଣୁ ମୁଁ ଭାବୁଛି ଯଦି ମୁଁ ମାଙ୍କ କରୁଣା ଉପରେ ଆମେ ନିର୍ଭର କରିବା ତାହେଲେ ସେଇଟା ହବ ଭାଇ, ଯୋଉଟା ପୂର୍ବ ପ୍ରଶ୍ନ ପଚାରୁଥିଲେ ଆମେ ସ୍କିପ୍ କରିଯିବା। ଏଇ ବେଦନା ବିଧୁର ପୃଥିବୀର ଯନ୍ତ୍ରଣା ଭିତରେ ଆମେ ଅଗ୍ରଗତି କରିବାର ଯୋଉ ସଚେତନତାଟାକୁ ରଖୁ, ପ୍ରଭୁ ଯୋଉ ମାର୍ଗରେ ଯାଇଛନ୍ତି ସେଇ ମାର୍ଗଟା ହିଁ ବିଶ୍ୱ ଚେତନାରେ ପହଞ୍ଚିବାର ମାର୍ଗ। ଜାନୁ ଜାନୁ ଜାନୁ